ଯେତେବେଳେ ଶ୍ରୀକ୍ଷେତ୍ରର ଯେଉଁ ଆଧ୍ୟାତ୍ମିକତା ଶ୍ରୀକ୍ଷେତ୍ରର ଯେଉଁ ଭାବ ତାକୁ କଳନା କରିବା କଷ୍ଟ ହୋଇପଡ଼େ ତେଣୁ ଇଏ ହେଉଛନ୍ତି ଭାବର ଠାକୁର ଇଏ ଶ୍ରୀକ୍ଷେତ୍ର ହେଉଛି ଭାବର ସହର ଏବଂ ଏଠି ଭାବର ଆଦାନ ପ୍ରଦାନ ଚାଲେ ଭକ୍ତ ଏବଂ ଭଗବାନଙ୍କ ଭିତରେ ସେ ନିବିଡ଼ତା ଦେଖିବାକୁ ଯେତିକି ଆନନ୍ଦ ସେତିକି ମନୋହର ସେତିକି ପ୍ରିୟ ଲାଗେ ସେତିକି ଉତ୍ସାହ ମିଳେ ସକାଳୁ ସକାଳୁ ଏ ନୀତିରେ ଏ ପବିତ୍ରତାରେ ନିଶ୍ଚିନ୍ତ ଭାବରେ ମନଟି ଭରିଯାଏ ଏବଂ ଆପଣମାନଙ୍କ ପାଖରେ ସେହି ରସଟିକୁ ସେହି ଆଧ୍ୟାତ୍ମିକତାକୁ ସେଇ କଥାଟିକୁ ଆମେ ନେଇ ଆସିବାକୁ ଚେଷ୍ଟା କରୁ ପ୍ରତ୍ୟେକ ଦିନ ନେଇ ଆସିବାକୁ ଚେଷ୍ଟା କରୁ ଏବଂ ଇଏ ହେଉଛି ସିଂହଦ୍ୱାରର ସେ ସ୍ଥିତି ଆପଣ ଦେଖୁଥିବେ ପ୍ରତ୍ୟେକ ଭକ୍ତମାନେ ଆସିବା ପୂର୍ବରୁ ଯେତେବେଳେ ଆଗ ଅରୁଣ ସ୍ତମ୍ଭରେ ନିଜର ଯେଉଁ ଶ୍ରଦ୍ଧା ରହିଛି ନିଜର ଯେଉଁ ଭକ୍ତି ରହିଛି ତାକୁ ଅର୍ପଣ କରୁଛନ୍ତି ସାଷ୍ଟାଙ୍ଗ ମୁଣ୍ଡିଆ ମାରିକି ଭିତରକୁ ଯାଉଛନ୍ତି ଯେଉଁ ଭକ୍ତମାନେ ରହିଛନ୍ତି ତାଙ୍କ ସହିତ ପର୍ଯ୍ୟାୟକ୍ରମେ ଆଲୋଚନା କରିବା ଆଜ୍ଞା କେଉଁଠୁ ଆସିଛନ୍ତି ଭିତରକୁ ଯିବେ ମନରେ ତ ଉତ୍ସାହ ଅଛି ଆମେ ଦେଖୁଛୁ ଆପଣ ମାନେ ଖୁସି ଅଛନ୍ତି କ'ଣ ରହିଛି ଅନୁଭୂତି ଅନୁଭୂତି ତ ଜଗନ୍ନାଥ ମନ୍ଦିରରେ ବହୁତ ଅଛି ଆଉ ମୋ ନାଁ ଲକ୍ଷ୍ମୀନାରାୟଣ ସୁବୁଦ୍ଧି ଘର ହେଉଛି ବରହମପୁର ପାଖରେ ଚିକିଟି ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମାସେ ଜାଗାକୁ ଅଭିଷେକ କରି ରହିବାକୁ ଆସିଛି ମୋତେ ଆଗ କହିଲେ ଯେଉଁ ବରହମପୁର ଆଉ ପୁରୀ ଇଏ ସମ୍ପର୍କ ଏତେ ନିବିଡ଼ କେମିତି ଯେମିତି ପ୍ରାୟ ସମୟ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ବରହମପୁରର ଅନେକ ଭକ୍ତ ଏଠି ଯୋଡ଼ି ହେଉଛନ୍ତି ଯେତେବେଳେ ବି ଆପଣ ଦେଖନ୍ତୁ ନବେ ଭାଗ ଭକ୍ତ ହେଉଛନ୍ତି ବରହମପୁରର ଏତେ ନିବିଡ଼ତା ବରହମପୁର ପାଖରେ ଚିକିଟି ଚିକିଟି ପାଖରେ ଜରଡ଼ା ଅଛି ଜରଡ଼ା ହେଉଛି ଆମର ପୁରୀ ଜଗନ୍ନାଥ ମନ୍ଦିରକୁ ବହୁତ ନିବିଡ଼ ସମ୍ପର୍କ ସେହିପରି ସୁରଙ୍ଗୀରେ ମଧ୍ୟ ଯେଉଁ ଜଗନ୍ନାଥ ଅଛନ୍ତି ସେ ଜଗନ୍ନାଥଙ୍କୁ ମଧ୍ୟ ପୁରୀ ଜଗନ୍ନାଥ ମନ୍ଦିର ସହିତ ବହୁତ ସମ୍ପର୍କ ତେଣୁକରି ଗଞ୍ଜାମ ଜିଲ୍ଲାର ବିଶେଷ କରିକିରି ବହୁତ ଲୋକ ଜଗନ୍ନାଥଙ୍କ ଉପରେ ଭକ୍ତି ରଖିକିରି ପୁରୀ ଆସନ୍ତି ସେ ଭକ୍ତିରେ ଶକ୍ତି ଥାଏ ଏବଂ ସେ ଭକ୍ତିରେ ଉର୍ଜା ଥାଏ ଏବଂ ସେହି ଭକ୍ତିକୁ ଆସ୍ୱାଦନ କରିବା ପାଇଁ ସମସ୍ତଙ୍କ ମନରେ ଇଚ୍ଛା ଥାଏ ମା କେଉଁଠୁ ଆସିଛନ୍ତି କେତେ ଦିନ ଧରିକି ଆସିକି ଦର୍ଶନ କରୁଛନ୍ତି ନା ଇଏ ପ୍ରଥମ ଦର୍ଶନ ମଙ୍ଗଳ ଆଳତୀ ଆଗରୁ କେବେ ଏବେ ତିନିଥର ହେଲା ଆସୁଛି ମଙ୍ଗଳ ଆଳତୀ ଦେଖିବାକୁ ସୁଯୋଗ ମିଳିନି ଏଥର ପ୍ରଥମ ମଙ୍ଗଳ ଆଳତୀ ବୋଧେ ଦେଖିବେ ଯେତେବେଳେ ଯାଉଛନ୍ତି ଦର୍ଶନ ତ କରିବେ ନିଶ୍ଚିନ୍ତ କାଳିଆକୁ କ'ଣ ଜଣେଇବେ ନିଶ୍ଚିତ ପକ୍ଷରେ ବେଳେବେଳେ ଭାଷା ମଧ୍ୟ ପାଏ ନାହିଁ କଥା ମଧ୍ୟ ଆସେ ନାହିଁ କାଳିଆ ପାଖକୁ ଯିବାର ଯେଉଁ ଉତ୍ସାହ ଥାଏ ଯେଉଁ ଉତ୍ସୁକତା ଥାଏ ଯେହେତୁ ଇଏ ହେଉଛି ସକାଳର ସମୟ ଅଧା ନୀଳ ଅନ୍ଧାରୁ ଆକାଶ ରହିଛି ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଫିଟି ନାହାନ୍ତି ଏଠି ଭକ୍ତମାନେ ରୁଣ୍ଡ ହେଉଛନ୍ତି ଯେଉଁମାନେ ଶ୍ରଦ୍ଧାଳୁମାନେ ରୁଣ୍ଡ ହେଉଛନ୍ତି ମା କେଉଁଠୁ ଆସିଥିଲେ ଦର୍ଶନ କରିବାକୁ ଯାଉଛନ୍ତି ମନରେ କେମିତି ଭାବୁଛୁ ବହୁତ ଭକ୍ତି ଭାବରେ ଆସିଛୁ ମହାପ୍ରଭୁ ଆମ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଯେହେତୁ ଏଇଟା କାର୍ତ୍ତିକ ମାସ ଆସିଛୁ ମନରେ ବହୁତ ଉଦ୍ଦେଶ୍ୟ ନେଇ ମୂର୍ତ୍ତିଙ୍କୁ ଯେତେବେଳେ ଦର୍ଶନ କରନ୍ତି ରତ୍ନବେଦୀରେ କେମିତି ଲାଗେ ବହୁତ ଭାବ ଭିଡ଼ ହେଇଯାଏ ସବୁ ମୁଁ ଭୁଲିଯାଏ ସେ କାଳିଆ ସାଆନ୍ତଙ୍କ ପାଖରେ କାଳିଆଙ୍କ ସହିତ କିଛି ରହିଛି ଅନୁଭୂତି ଯେମିତିକି ଆପଣ ତାକୁ ମନେ ରଖୁଥିବେ ଯେତେ ଭାବୁଥିବେ ସେ ମନେ ପଡ଼ୁଥିବ ସେମିତି ଅନୁଭୂତି କିଛି ନାହିଁ କିନ୍ତୁ ଯେତେବେଳେ ସକାଳେ ଆସୁ ୟା ରାତିରେ ଦେଖିଲେ ବହୁତ ଭାବବିହ୍ୱଳ ହେଇଯାଉ ବହୁତ ଭଲ ଲାଗେ ବହୁତ ଭଲ ଲାଗେ ମନ ଭିତରେ ଆତ୍ମଶାନ୍ତି ଆସେ ଏଇଟା କାଳିଆ ସାଆନ୍ତଙ୍କର ଅନୁଭୂତି ଗୋଟେ ଆଉ ଭିତରର ଭାବ ଯେମିତି ଥାଏ ବାହାରୁ ମଧ୍ୟ ସେମିତି ପରିସ୍ଫୁଟ ହୁଏ ସେମିତି ଭାବନା ଗୁଡ଼ିକ ଚାଲିଆସେ ଏବଂ ଏଇ ଯେଉଁ ଚିନ୍ତାଧାରା ଏଇ ଯେଉଁ ଭାବନାରେ ଯେତେବେଳେ ସକାଳୁ ସକାଳୁ ପହଞ୍ଚି ଯାଆନ୍ତି ଏମିତି ଲାଗେ ଯେମିତି ରାତିର ନିଦ ଛାଡ଼ି ନାହିଁ ଯେମିତି ରାତ୍ରିରୁ ନିଦ ହେଇନାହିଁ କଡ଼ ଲେଉଟେଇ ଲେଉଟେଇ ସମୟ ଯାଇଛି ଏବଂ ପାଦ ଅଧିର ହେଇଛି ମନ ଅଧିର ହେଇଛି ସମସ୍ତଙ୍କ ମନରେ ସେଇ ଭକ୍ତିଭାବ ସେଇ ମନୋଭାବ ଏବଂ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଥାଏ ମହାପ୍ରଭୁଙ୍କର ନିଦ୍ରା ସୂଚକ ପୂର୍ବକ ଇଏ ମଙ୍ଗଳ ଆଳତୀ ଆଳତୀ କରାଯାଏ ମହାପ୍ରଭୁଙ୍କ ପାଖରେ ଅନୁରୂପ ଭାବରେ ପତିତ ପାବନଙ୍କର ମଧ୍ୟ ସେହିଭଳି ଢଙ୍ଗରେ ଆଳତୀ କରାଯାଏ ଏବଂ ଯେଉଁମାନେ ବି ଆସନ୍ତି ସେମାନେ ଯଦି ଭିତରକୁ ନ ଯାଇପାରନ୍ତି ଦର୍ଶନ ଏଇଠି କରନ୍ତି ଏବଂ ଯଦି ଭିତରକୁ ଯାଆନ୍ତି ତ ରତ୍ନବେଦୀରେ ଦର୍ଶନ କରନ୍ତି ଇଏ ଦେଖୁଥିବେ ବୟସ ତାକୁ ଅଟକେଇ ପାରେ ନାହିଁ କୌଣସି ପ୍ରକାର ଶାରୀରିକ ଅକ୍ଷମତା ଅଟକେଇ ପାରେ ନାହିଁ
କିମ୍ବା କୌଣସି ବି ପରିସ୍ଥିତି, ସେ ବର୍ଷା ହଉ, ଖରା ହଉ, ଛାଇ ହଉ, କିଛି ବି ଅନୁକୂଳ ପ୍ରତିକୂଳ କୌଣସି ପରିବେଶ ମଧ୍ୟ ତାକୁ ଅଟକେଇ ପାରେ ନାହିଁ। କାହିଁକିନା ଯେଉଁ ଭକ୍ତକୁ ଯେତେବେଳେ ଭଗବାନଙ୍କ ପାଖରେ ମିଶିବାର ଥାଏ, ସେ ଯେଉଁ ଉତ୍ସାହ ଥାଏ ତାକୁ ଅଟକେଇବା ସହଜ ନୁହେଁ। କେହି ବି ତାକୁ ଅଟକେଇ ପାରିବେ ନାହିଁ, କୌଣସି ପ୍ରାକୃତିକ ପରିବେଶ ବି ତାକୁ ରଖିପାରିବ ନାହିଁ। ଏବଂ ବାରମ୍ବାର ଯେଉଁ କଥା, ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆସେ, ଯେଉଁ ଭକ୍ତିଭାବ ଗୁଡ଼ିକ ଆସେ, ତାହାଥିରୁ ଏଇଟା ହିଁ ସ୍ପଷ୍ଟ, ମା ଦର୍ଶନ କରିବାକୁ ଯାଉଛନ୍ତି। କେତେ ଭିତରେ ଉତ୍ସାହ ରହିଛି ମନରେ? ବହୁତ ଉତ୍ସାହ ରହିଛି। ସେ ଜଗନ୍ନାଥ ଆମର ଓଡ଼ିଶାର ମାନେ ପିତା କହିଲେ ଚଳିବ। ତ ଜଗନ୍ନାଥ ଆମର ଜଗତର ନାଥ, ସେ ତାଙ୍କ ବିଷୟରେ କଳନା ନାହିଁ, କହିପାରିବାନି। ଅନୁଭୂତି ବି ବହୁତ ରହିଛି କାଳିଆର ଆମ ପ୍ରତି। ଯେତେବେଳେ ଜଞ୍ଜାଳମୟ ଜୀବନରୁ ଟିକିଏ ଫୁରସତ ମିଳେ, ସେତେବେଳେ କାହାର ଚିନ୍ତା ଆସେ? ଜଗନ୍ନାଥ। ଆଉ ତାଙ୍କ ପାଖକୁ ଆସିଲେ ପଛ କଥା କିଛି ମନେ ପଡ଼େନି, ଯେ ଆମେ କାଳିଆ ଦର୍ଶନ ଯିବା, ତା ଆଖିରେ ଆଖି ଆମେ ମିଶେଇବା, ମିଶେଇକି ଦର୍ଶନ କରିବା ଯିବା। ତ ଏଇଠୁ ଗଲେ ବହୁତ ଶାନ୍ତି ଲାଗେ, ଆତ୍ମା ଶାନ୍ତି ଲାଗେ। ଅନେକ ଲୋକଙ୍କର ଅନେକ ଅନୁଭୂତି ରହିଛି, ଅନେକ ଅନୁଭୂତି, ଯେମିତିକି ମହାପ୍ରଭୁଙ୍କ ପାଖକୁ ଆସିଥିବେ, ସେ ଅନୁଭୂତିକି ସାଉଁଟିଲା ବେଳେ ଯେତେବେଳେ ବି ଭାବୁଛେ ସେତେବେଳେ ଖୁସି ଲାଗୁଥିବ, ସେମିତି କିଛି ଅନୁଭୂତି ଆପଣଙ୍କର ରହିଛି କି? ମୋ ଜୀବନରେ ଯଦି କିଛି ବି ଅସୁବିଧା ଆସିଥାଏ, ମୁଁ ତାକୁ ରାତିରେ ଜଣେଇକି ଶୋଇଲେ ସକାଳୁ ମୋର ସେଇଟା ପୂରଣ ହେଇଯାଏ। ତାପରେ ଆଉ ଜୀବନ ଭିତରେ ଯଦି ଯେଉଁଟା ଆମର ଭାଗ୍ୟରେ ବା କର୍ମରେ ଅଛି, ସେଟାକୁ ଆମେ ଆଉ ତ ବନ୍ଦ କରିପାରିବାନି। ଅଳ୍ପ ହେଲେ ବି ସେ ଦେବେ, କଷ୍ଟ ଦେବେ ଆମକୁ। ହଁ, ନିଶ୍ଚିତ ଭାବରେ ଅନ୍ୟ ଯେଉଁମାନେ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ? ଆମେ ବାଲେଶ୍ୱରରୁ। କେତେ ଥର ମଙ୍ଗଳ ଆଳତୀ ପୂର୍ବରୁ ଦର୍ଶନ କରିଛନ୍ତି? ଏଇଟା ଫାର୍ଷ୍ଟ ଟାଇମ ପାଇଁ। କ'ଣ କ'ଣ ଜଣେଇବେ ମହାପ୍ରଭୁ? ଜଣେଇବେ ଯେ ପରିବାରରେ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଦୁଃଖ ସବୁ କହିକି ଯିବେ। ପାରିବାରିକ ଜୀବନ ଭିତରେ ସମୟ ମିଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ? ହଁ, ନିହାତି। ଏବେ ତ ଏଇ ନୂଆ ନୂଆ ପାରିବାରିକ ଜୀବନରେ ପଶିଲି, ତ ତା ଆଗରୁ ଏମିତି ଆସିଛି ବୁଲିକି ଦର୍ଶନ କରିଯାଇଛି। ଆଜ୍ଞା, ଯେହେତୁ ଉତ୍ସୁକତା ଥାଏ ପାରିବାରିକ ଜୀବନରୁ ସମୟ ବାହାର କରିବାକୁ ପଡ଼େ। ମା ଆପଣ ତ ଅଭିଜ୍ଞ, ଅନେକବାର ଦର୍ଶନ କରିବେଣି, ପ୍ରତ୍ୟେକ ଦିନ ଦର୍ଶନରେ ସେ ଯେଉଁ ଆନନ୍ଦ ଥାଏ, ସେ ଆନନ୍ଦ ଟିକେ ବଖାଣିବେ। କି ଆନନ୍ଦ, କି ଆନନ୍ଦ, ସେ ଅପାର ଆନନ୍ଦ କହିଲେ ସରିବନି। ସେ ସୁନ୍ଦର, ସେ ଭାବର ଠାକୁର, ଭାବ ବିନୋଦିଆ ଠାକୁର, ମନର ଶାନ୍ତକୁ ସେ ପୂରଣ କରନ୍ତି। ଶାନ୍ତକାରମ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ, ସତରେ ସେ ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଯେତେ ଥର ତୁମେ ଦେଖ କାଳିଆଙ୍କୁ, ସେଇ କାଳିଆଙ୍କ ରୂପ ଆମକୁ ପ୍ରତି ବାର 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 ଦେଖିଲେ ବି ନୂଆ ଲାଗୁଥାଏ। ଆଉ ସେ ଅନୁଭୂତି ଏତେ ଅପାର ଅନୁଭୂତି ଯେ ଯାହା ଆମେ ମନରେ ଭାବିଥିବା ତାହିଁ କିଞ୍ଚିତ ପରିମାଣରେ ସିଏ ଆମକୁ ପୂରଣ କରିଦିଅନ୍ତି। ପୁରା ପରିମାଣରେ ସିଏ, ଶହେରୁ ଶହେ ପୂରଣ ନକଲେ ବି କିଞ୍ଚିତ ପରିମାଣରେ ସିଏ ପୂରଣ କରନ୍ତି। ଏତେ ଦୁଃଖ ଜଞ୍ଜାଳରେ ମଧ୍ୟ ଆମେ ହେ ଠାକୁର, ହେ ନାରାୟଣ, ହେ ହରି, ହେ ବାସୁଦେବ, ହେ ମାଧବ ମୁକୁନ୍ଦ ହରି ବୋଲି ଡାକିଦେଲେ ଆମର ସିଏ ସେ ମନର ଭାବ, ସେ ମନ ଭିତରେ ସେ ଆତ୍ମାରେ ସେ ରହି ସମସ୍ତଙ୍କର କରୁଣାକୁ ସିଏ ନେଇଥାନ୍ତି, ଆପଣାର କରିନିଅନ୍ତି। ଆଉ ଏପରି ଠାକୁର ଜଗତରେ କେହି ନାହିଁ। ଏଇ ଠାକୁର ସମସ୍ତେ ଯେତେ ଥର ସେ ପତିତ ପାବନ ମାନା କହୁଛନ୍ତି, ମୋ ପାଖକୁ ଆସ, ମୋ ପାଖକୁ ଆସ, ମୋ ପାଖକୁ ଆସ, ମୋ ପାଖକୁ ଆସ, ଆସ ଆନ, ହଁ ଟାଣି ନିଅନ୍ତି। ସିଏ ପୁରା ତା ଡୋରି ନ ଲାଗିଲେ ପୁରା ଆମେ ଆସିପାରିବାନି। ସେ ଯେଉଁ ପତିତ ପାବନଙ୍କ ମାନାକୁ ଦେଖିଲେ ଓ ଆନନ୍ଦର ଉତ୍ସଳ ଉତ୍ସର୍ଗୀ ଯାଉଛି। ସେତିକି ମୋର ଅନୁଭୂତି ଆଉ।